ଚତୁର କୁକୁଡ଼ା। ଗୋଟିଏ ବଣରେ ବିଲୁଆ ଓ ଗଧିଆ ଦୁଇ ଜଣ ରହୁଥିଲେ। ସେ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ବର୍ଷା ନ ହେବା କାରଣରୁ ଅକାଳ ପଡ଼ିଲା। ପଶୁପକ୍ଷୀମାନେ କେହି ଖାଇବା ପାଇଁ ପାଇଲେ ନାହିଁ। ଯିଏ ଯୁଆଡ଼େ ପାରିଲେ ଜଙ୍ଗଲ ଛାଡ଼ି ଚାଲିଗଲେ। ବିଲୁଆ ଓ ଗଧିଆ ସେମାନେ ମଧ୍ୟ ସେ ଜଙ୍ଗଲ ଛାଡ଼ି ଆଉ ଏକ ଜଙ୍ଗଲକୁ ଚାଲିଗଲେ। ଜଙ୍ଗଲରେ ଯିବା ରାସ୍ତାରେ ବିଲୁଆ ଓ ଗଧିଆ ଦେଖିଲେ ଗୋଟିଏ ଗୁମ୍ଫା ପାଖରେ ବହୁତ ସାରା କୁକୁଡ଼ା ଚରୁଛନ୍ତି। ବିଲୁଆ ଗଧିଆକୁ କହିଲା, ଆରେ ଦେଖ ସାଙ୍ଗ ଦେଖ, ଏଠି କେତେ କୁକୁଡ଼ା ଚରୁଛନ୍ତି। ଏବେ ଆମକୁ ଆଉ ଖାଦ୍ୟ ଖୋଜିବା ପାଇଁ ପଡ଼ିବ ନାହିଁ। ଆମେ ଆଜିଠାରୁ ଏଠାରେ ରହିବା। ଗଧିଆ ବି କୁହେ, ହଁ ସାଙ୍ଗ, ଆମେ ଆଉ କୁଆଡ଼େ ଯିବା ଦରକାର ନାହିଁ। ଆମେ ଆଜିଠାରୁ ଏଇଠି ରହିବା। ପ୍ରତ୍ୟେକ ଦିନ ଆମେ ଗୋଟିଏ ଗୋଟିଏ କୁକୁଡ଼ା ନେଇ ଖାଇବା। ଏହା କହି ଦୁଇ ଜଣ ସେ ଜଙ୍ଗଲରେ ରୁହନ୍ତି ଓ ପ୍ରତ୍ୟେକ ଦିନ କୁକୁଡ଼ାମାନେ ଚରୁଥିବା ସମୟରେ ବିଲୁଆ ଓ ଗଧିଆ ଗୋଟିଏ ଗୋଟିଏ କୁକୁଡ଼ା ଶିକାର କରି ନେଇ ଆସନ୍ତି ଓ ତାକୁ ଖାଇଦିଅନ୍ତି। ଏମିତି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ କୁକୁଡ଼ା ଶିକାର କରି ଖାଆନ୍ତି। କୁକୁଡ଼ାମାନଙ୍କ ମଧ୍ୟରେ ଥିଲା ଗୋଟିଏ ଚତୁର କୁକୁଡ଼ା। ସେ ଯେମିତି ଜାଣିଲା କୁକୁଡ଼ାମାନଙ୍କ ସଂଖ୍ୟା କମି ଯାଉଛି, ସେ ତା ସାଙ୍ଗମାନଙ୍କୁ ସତର୍କ କରାଇଦେଲା। କିନ୍ତୁ କେହି କୁକୁଡ଼ା ତା କଥା ଶୁଣିଲେ ନାହିଁ। ଗଧିଆ ଓ ବିଲୁଆ ମଧ୍ୟ ପ୍ରତ୍ୟେକ ଦିନ କୁକୁଡ଼ା ଶିକାର କରି ନେଇ ଖାଇଲେ। ଏମିତି ସବୁ କୁକୁଡ଼ାଙ୍କୁ ଖାଇଦେଲେ। ଶେଷରେ ରହିଗଲା ଚତୁର କୁକୁଡ଼ା। ଚତୁର କୁକୁଡ଼ା ବିଲୁଆ ଓ ଗଧିଆ କୁକୁଡ଼ା ଖାଉଥିବାର କଥା ଜାଣିପାରିଲା ଆଉ ଗୁମ୍ଫା ଭିତରୁ ବାହାରିଲା ନାହିଁ। ଗୁମ୍ଫା ଭିତରେ ଥିବା ଖାଦ୍ୟ ଖାଇ ସେଠାରେ ରୁହେ। ବିଲୁଆ ଓ ଗଧିଆଙ୍କ ଗଣନା ଅନୁସାରେ ଆଉ ଗୁମ୍ଫା ଭିତରେ ଗୋଟିଏ କୁକୁଡ଼ା ଅଛି। କୁକୁଡ଼ାଟି ସେ ଦୁଇ ଜଣଙ୍କୁ ଡରି ଗୁମ୍ଫାରୁ ବାହାରକୁ ବାହାରିଲା ନାହିଁ। ଦିନେ ବିଲୁଆ ଓ ଗଧିଆ ଯାଇ ଗୁମ୍ଫା ପାଖରେ ଡାକନ୍ତି, ଆରେ କିଏ ଅଛ? ଆରେ କିଏ ଅଛ? ବାହାରକୁ ଆସ। ଏମିତି ଡାକ ଶୁଣି କୁକୁଡ଼ା ଭୟରେ ଡରିବାକୁ ଲାଗେ ଓ ସେ ନ ଡରି ଧୈର୍ଯ୍ୟର ସହିତ କୁହେ, ଆରେ କଣ ହେଲା ବିଲୁଆ ଭାଇ? ସେମାନେ ମଧ୍ୟ କହନ୍ତି, ଆରେ ବାହାରକୁ ଆସ, ଆମେ କିଛି ଦିନ ହେଲା ଖାଇନାହୁଁ। ତୁମ ପାଖରେ କିଛି ଖାଇବା ଅଛି ନା ନେଇକି ଆସ। କୁକୁଡ଼ାଟି ଭାବେ, ଆରେ ତୁମେ ଖାଇବା ଖାଇବ ନା ମୋତେ ଖାଇବ? ଏମିତି ଭାବି କୁକୁଡ଼ାଟି କୁହେ, ଆରେ ନା ଭାଇ, ମୋ ପାଖରେ କିଛି ଖାଇବା ନାହିଁ। ମୋ ଘରକୁ କୁଣିଆ ଆସିବେ ତ, ମୁଁ ସେଥିପାଇଁ ରୋଷେଇ କରୁଛି। ଏ କଥା ଶୁଣି ବିଲୁଆ ଓ ଗଧିଆ କଥା ହୁଅନ୍ତି, କୁଣିଆ ମାନେ ତ ଖାଲି କୁକୁଡ଼ା ମାନେ ଆସିବେ, ଆମର ଆଉ କୁଆଡ଼େ ଯିବାର ନାହିଁ। ବିଲୁଆ ପଚାରିଲା, କଣ ତୁମ କୁଣିଆ ମାନେ ଆଜି ରହିବେ? ହଁ, ସେମାନେ ସବୁଦିନ ପାଇଁ ଏଠାରେ ରହିବେ। ମୋ ଘରକୁ ଆଜି 10 ଜଣ କୁକୁର ଭାଇ ଆସିବେ ଓ ଏଠାରେ ସବୁଦିନ ପାଇଁ ସେମାନେ ରହିବେ। କୁକୁରମାନେ ରହିଲେ ତ ବିଲୁଆ ମାନଙ୍କର ମଜା। ଏ କଥା ଶୁଣି ବିଲୁଆ ଓ ଗଧିଆ ସେଠାରୁ କଲବଲ ହୋଇ ଦୌଡ଼ି ଚାଲିଗଲେ ଆଉ କେବେ ବି ସେ ଗୁମ୍ଫା ପାଖକୁ ଆସିଲେ ନାହିଁ। କୁକୁଡ଼ା ନିଜର ବୁଦ୍ଧି ଯୋଗୁଁ ନିଜର ଜୀବନ ରକ୍ଷା କରିପାରିଲା।